ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମୁଁ କ'ଣ ବନେଇଛି, କିନ୍ତୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। କମେଣ୍ଟ ନିଶ୍ଚିତ କରିବେ କେମିତି ମୁଁ ବନାଉଛି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଭଲ ଲାଗିଲେ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆସନ୍ତୁ ଦେଖିବା ମୁଁ କେମିତି ବନେଇଛି ମସଲା ଭେଣ୍ଡି। ଆଜି ବଢ଼ିଆ ଖାଇବାକୁ ହେବ। ଏ ଦେଖ ଭେଣ୍ଡି ମୁଁ ମସଲା ଦେଇକି ମସଲା ଭଜା କରିବି। ଭେଣ୍ଡିକି ଧୋଇଦେବା, କାହିଁକିନା ବଜାରରୁ କିଣା ହେଇକି ଆସିଛି ସେ ଭେଣ୍ଡିଟା, ବଜାର ଭେଣ୍ଡି ଏଠି ସେଠି ପଡ଼ିକି ଆସିଛି, ଆମେ ଭଲ ଭାବରେ ଧୋଇଦେବା। ମଝିରେ ଟିକେ ଚିରିଦେବା ମସଲା ଭିତରକୁ ଯିବା ପାଇଁ। ଦେଖ ଏମିତି କାଟି ଦେଇଛି ମସଲା ଭଜା ପାଇଁ, ଭେଣ୍ଡିର ମସଲା ଭଜା। ପିଆଜ ପ୍ରଥମେ ଅଳ୍ପ କିଛି ତେଲ ପକାଉଛି, କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇଦେବା। ଭଲ ଭାବରେ ଟିକେ ତାକୁ ଗୋଳାଇଦେବା, ତେଲ ଗରମ ହେଇଗଲାଣି ଛାଡ଼ିବା। ପ୍ରଥମେ କିଛି ମୁଁ ଭାଜି ଦେଉଛି, ଅଧା ଭଜା କରିଦେବା। ଅଧା ଭଜା ହେଇଯାଉ, ଏମିତି ଟିକେ ଖେଳେଇ ଦେବା। ଅଧା ଭଜା ହେଇଗଲାଣି, ବାହାର କରିଦେବା। ହେଇଗଲାଣି, ଭେଣ୍ଡି ଲାଞ୍ଚ ମରିଗଲାଣି, ଦେଖ ବାହାର କରିଦେବା। ତାପରେ କ'ଣ କରିବା, ଭାଜିଟା କାଟିଦେଲେ ଏବେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଛି କାରଣ କଡ଼େଇଟା ଗରମ ଅଛି, ପିଆଜ ପକାଉଛି ପ୍ରଥମେ। କିଛି ଲୁଣ ପକାଇଦେବା, ପିଆଜ ଜଲ୍ଦି ସିଝିଯାଉ। ପିଆଜ ହେଇ ଆସିଲାଣି, ଏବେ ମସଲା ପକାଇବି। ପ୍ରଥମେ ମୁଁ ଅଦା ଅଦା ଛେଚି ଦେଇଥିଲି, ଅଦାଟା ରସୁଣଟା ପକାଉଛି। ମୁଁ ଏଇଟା ରାତି ଦେଇଥିଲି, ଭଲ ଭାବରେ ଟିକେ ଚଟି ଦେବା ମସଲାକୁ, ମସଲାର ଭାର ଯାଉ। ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ପକାଉଛି, ଅଳ୍ପ କିଛି ପକାଇବା ପାଇଁ ଭଲ ଭାବରେ ମସଲା କଷି ଦେବା, ମସଲାର ପାଣି ଦିଆଯିବନି, ଜାଳ ପକାଇବା, ସେ ପକାଇବାନି ମସଲା ପୋଡ଼ିଯିବ। ପକାଇବା ଅଳ୍ପ କିଛି ଭଲ ଭାବରେ ପାଣି ଦେଇଦେବା, କିଛି ହଳଦୀ ଗୁଣ୍ଡ, ତାର ଲୁଣ ଆଗରେ ଭେଣ୍ଡିରେ ଲୁଣ ହଳଦୀ ଗୋଳେଇଥିଲି ସେଥିପାଇଁ ଅଳ୍ପ କିଛି ଲୁଣ ନେଉଛି। ଲୁଣ ଭଲ ଭାବରେ ଡାଙ୍ଗି ଦେବା, ଭେଣ୍ଡି ଭାଜି ରଖିଛି ପକାଇ। ଅଳ୍ପ କିଛି କଲର୍ ମିଛି ଖଡ଼ପୁର ମସଲା, ମସଲା ଭଜା, ଭେଣ୍ଡିର ମସଲା ଭଜା, ଆଉ ଅଳ୍ପ ସମୟ ଭିତରେ ହୋଇଯିବ ଭେଣ୍ଡିର।
ভাজা দেই লেগে যা